ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ଆଜି ଆମେ ଦୁଇ ବନ୍ଧୁ ମିଶି ବାହାରି ଯାଇଥିଲୁ କମ୍ପ୍ୟୁଟର କ୍ଲାସ୍କୁ, କାରଣ କାଲି ଅଛି ମା ସରସ୍ୱତୀଙ୍କର ପୂଜା। ତେଣୁ ତାଙ୍କର ପୂଜାର ଉପଲକ୍ଷେ ଆମେ ଦୁଇ ବନ୍ଧୁ ମିଶି ବାହାରିଥିଲୁ ସଜାସଜି ନିମନ୍ତେ। ବାଟରେ ଗଲାବେଳେ ବହୁତ ଜୋରେ ଭୋକ ଲାଗିଲା, କାରଣ ଆମେ ସକାଳୁ ଉଠିକି ଚାଲି ଯାଇଥିଲୁ। ତେଣୁ ଆମେ ଭୋଜନ ନିମନ୍ତେ ବାଟରେ ଅଟକିଲୁ। ତାପରେ ଏଠି ଦୁଇ ବନ୍ଧୁ ମିଶି ପୁରୀ ଏବଂ ଘୁଗୁନି, ଝୁରି, ଦହି ମିଶାଇ ଖାଇଥିଲୁ। ଦୁଇ ବନ୍ଧୁ ଖିଆଖି ଏବଂ ଖୁଆଖୁଇ ହୋଇସାରିଲା ପରେ ବାହାରି ଯାଇଥିଲୁ କମ୍ପ୍ୟୁଟର କ୍ଲାସ୍ ନିମନ୍ତେ। ଫାଇନାଲି କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚିଲା ପରେ ଦେଖୁ ତ ଏଠି ସବୁକିଛି ସଜାସଜି ଅଧା ତିନି ପା ସରିଯାଇଥିଲା। ଭାବିଲି, ଯଦି କିଛି ନ କରିବି ତାହେଲେ ବେଜିତ ହେଇଯିବି। ତେଣୁ ଏଠି ୟାକୁ ବସେଇଦେଲି, ବସିକି ବେଲୁନ୍ ଫୁଙ୍କୁଛି, ମୁଁ ବସିକି ଟିକେ ଭିଡ଼ିଓ କରିଦେଇଥିଲି। ଏଇଠି ଦେଖନ୍ତୁ, ଆମର ସଜାସଜି ଚାଲିଛି। ଏ ଦୁଇ ଜଣ ଫୁଙ୍କା ଫୁଙ୍କି ଚଲେଇଛନ୍ତି। ଏଠି ଆମର ଆଣ୍ଟି ବସିକି ସବୁ ପିଲାଙ୍କୁ କଲ୍ କରୁଛନ୍ତି। ତାପରେ ମୁଁ ଭାବିଲି, ମୁଁ ତ ମୁହଁରେ ବେଲୁନ୍ ଫୁଙ୍କିଲେ ମୋର ହାୱା ବାହାରିଯିବ। ତେଣୁକରି ଏ ମେସିନ୍ର ସାହାଯ୍ୟ ନେଇଥିଲି। ଏ ମେସିନ୍ରେ ମୁଁ ଫୁଲେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ବେଲୁନ୍ ଗୁଡ଼ିକ ଏମିତି ଫୁଲିଲା ଯେ ଅଧା ଯାଇ କାନ୍ଥରେ ପିଟି ହେଲେ, ଆଉ ଅଧା କୁଆଡ଼େ ଉଡ଼ିଗଲେ ଯେ ମୁଁ ଖୋଜି ଖୋଜି ପାଇଲିନି। ତ ଏଇଠି ଫୁଙ୍କି ସାରିଲା ପରେ ଦେଖିବେ, ରୁହନ୍ତୁ, ମୁଁ ବେଲୁନ୍ ଗୁଡ଼ାକୁ ଏଇଠି କେତେ ସୁନ୍ଦର ଭାବରେ ମାରିଛି। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ବହୁତ କଷ୍ଟ କରି ମୁଁ ଏ ବେଲୁନ୍ ଗୁଡ଼ିକୁ ମାରିଛି। ଏ ପାଣି ହାତୀ ଜଣକ ମୁହଁ ଦେଖାଉନି। ମୁଁ କ୍ୟାମେରା ଧରିକି ବୁଲଉଛି, ସେ ମୋ ପଛେ ପଛେ ବୁଲୁଛି। ଏଇଠି ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ସୁନ୍ଦର ଭାବରେ ଆମେ ସଜେଇଛୁ। କାଲି ସେଠିକି ଆମେ ଯିବୁ, ସରସ୍ୱତୀ ମାଙ୍କର ପୂଜା କରିବୁ। ଏଇଠି ଦେଖନ୍ତୁ, ବାଲକୁନିଟା ବି ବହୁତ ସୁନ୍ଦର ହେଇଛି। ଏ ଭଦ୍ର ବ୍ୟକ୍ତିଙ୍କର ନାକରୁ ସିଙ୍ଗାଣି ବାହାରୁଛି, ମାସ୍କ ପିନ୍ଧିକି ବୁଲୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ କେତିକି ବଲୁରି ତାକୁ ବିନ୍ଧିଦେଲା ତା ମୁହଁରେ, ସେଇଥିପାଇଁ ସେ ମାସ୍କ ପିନ୍ଧିଛି। ଏଇଠି ଦେଖନ୍ତୁ, ସଜାସଜି ସରିଲାଣି, କି ସୁନ୍ଦର ଦେଖାଯାଉଛି। କାଲିକି ଫାଇନାଲ୍ ଭିୟୁଟା ଦେଖିବେ। ଭିଡ଼ିଓଟିକୁ ଦୟାକରି ସାଙ୍ଗମାନେ ଲାଇକ୍ କରିଦେବେ। କାଲିକି ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।